ଓମ୍ ଶାନ୍ତି। 6/3/2020 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନମାନେ, ଏହି ପୁରୁଣା ଦୁନିଆରେ ଅଳ୍ପକାଳ କ୍ଷଣଭଙ୍ଗୁର ସୁଖ ରହିଛି, ଯାହାକି ସାଥିରେ ଯିବ ନାହିଁ। ସାଥିରେ ତ କେବଳ ଅବିନାଶୀ ଜ୍ଞାନରତ୍ନ ହିଁ ଯିବ, ସେଥିପାଇଁ ଅବିନାଶୀ ଧନ ଜମା କରିଚାଲ। ପ୍ରଶ୍ନ। ବାମାଙ୍କ ପାଠପଢ଼ାରେ ତୁମକୁ କେଉଁ ବିଦ୍ୟା ଶିଖାଯାଉନାହିଁ? ଉତ୍ତର। ଭୂତବିଦ୍ୟା। କାହାର ସଂକଳ୍ପକୁ ଜାଣିପାରିବା, ଏହା ଭୂତବିଦ୍ୟା ଅଟେ। ତୁମକୁ ଏହି ବିଦ୍ୟା ଶିଖାଯାଉନାହିଁ। ବାବା କୌଣସି ଥଟ୍ ରିଡର୍ ଅର୍ଥାତ୍ ସଂକଳ୍ପକୁ ଜାଣିବା ବାଲା ନୁହନ୍ତି, ତାଙ୍କୁ ସର୍ବଜ୍ଞତା କୁହାଯାଏ, ଅର୍ଥାତ୍ ସେ ଜ୍ଞାନର ସାଗର ଅଟନ୍ତି। ବାବା ତୁମମାନଙ୍କୁ କେବଳ ଆତ୍ମିକ ପାଠ ପଢ଼ାଇବା ପାଇଁ ଆସୁଛନ୍ତି, ଯାହାଦ୍ୱାରା ତୁମକୁ 21 ଜନ୍ମ ପାଇଁ ବିଶ୍ୱର ରାଜତ୍ୱ ମିଳୁଛି। ଓମ୍ ଶାନ୍ତି। ଭାରତରେ ଭାରତବାସୀମାନେ ଗାୟନ କରିଥାନ୍ତି ଯେ ଆତ୍ମା ଏବଂ ପରମାତ୍ମା ଅଲଗା ରହିଲେ ବହୁତ କାଳ। ଏବେ ସନ୍ତାନମାନେ ଜାଣିଛନ୍ତି, ଆମ ଆତ୍ମାମାନଙ୍କର ପିତା ପରମପିତା ପରମାତ୍ମା ଆମକୁ ରାଜଯୋଗର ଶିକ୍ଷା ଦେଉଛନ୍ତି। ନିଜର ପରିଚୟ ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତର ପରିଚୟ ମଧ୍ୟ ଦେଉଛନ୍ତି। କିନ୍ତୁ କେହି ତ ପକ୍କା ନିଶ୍ଚୟ ବୁଦ୍ଧି ଅଛନ୍ତି, କେହି କମ୍ ବୁଝୁଛନ୍ତି, କ୍ରମାନୁସାରେ ଅଛନ୍ତି ନା। ସନ୍ତାନମାନେ ଜାଣିଛନ୍ତି, ଆମେ ଜୀବାତ୍ମାମାନେ ପରମପିତା ପରମାତ୍ମାଙ୍କର ସମ୍ମୁଖରେ ବସିଛୁ। ଲୋକମାନେ କହିଥାନ୍ତି, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁତ କାଳ। ତେବେ ଆତ୍ମାମାନେ ଯେତେବେଳେ ବ୍ରହ୍ମଲୋକରେ ଥାନ୍ତି, ସେତେବେଳେ ଅଲଗା ହେବାର ପ୍ରଶ୍ନ ଉଠୁନାହିଁ। ଏଠାକୁ ଆସି ଯେତେବେଳେ ଜୀବାତ୍ମା ହୁଅନ୍ତି, ତେବେ ପରମାତ୍ମାଙ୍କ ଠାରୁ ଆତ୍ମାମାନେ ଅଲଗା ହୋଇଯାଆନ୍ତି। ପରମପିତା ପରମାତ୍ମାଙ୍କ ଠାରୁ ଅଲଗା ହୋଇ ଏଠାକୁ ଅଭିନୟ କରିବା ପାଇଁ ଆସୁଛନ୍ତି। ଆଗରୁ ତ ବିନା ଅର୍ଥରେ ଏପରି ଗାୟନ କରୁଥିଲେ, ଏବେ ତ ବାବା ଆସି ବୁଝାଉଛନ୍ତି। ସନ୍ତାନମାନେ ଜାଣିଛନ୍ତି, ପରମପିତା ପରମାତ୍ମାଙ୍କ ଠାରୁ ଆମେ ଅଲଗା ହୋଇ ଏଠାକୁ ଅଭିନୟ କରିବା ପାଇଁ ଆସିଛୁ। ତୁମେ ହିଁ ପ୍ରଥମେ ପ୍ରଥମେ ଅଲଗା ହୋଇଛ, ତେଣୁ ଶିବାବ ମଧ୍ୟ ପ୍ରଥମେ ତୁମ ସହିତ ମିଶୁଛନ୍ତି। ତୁମମାନଙ୍କ ପାଇଁ ବାବାଙ୍କୁ ଆସିବାକୁ ପଡ଼ୁଛି। ବାବା କହୁଛନ୍ତି, କଳ୍ପ ପୂର୍ବରୁ ମଧ୍ୟ ଏହି ସନ୍ତାନମାନଙ୍କୁ ପାଠ ପଢ଼ାଇଥିଲି, ଯେଉଁମାନେ ସ୍ୱର୍ଗର ମାଲିକ ହୋଇଥିଲେ, ସେ ସମୟରେ ଆଉ କୌଣସି ଭୂଖଣ୍ଡ ନଥିଲା। ସନ୍ତାନମାନେ ଜାଣିଛନ୍ତି, ଆମେ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲୁ, ଯାହାକୁ ଦୈବୀ ଧର୍ମ, ଦୈବୀ ରାଜବଂଶ ମଧ୍ୟ କହୁଛନ୍ତି। ପ୍ରତ୍ୟେକଙ୍କର ନିଜ ନିଜର ଧର୍ମ ଅଛି। କୁହାଯାଉଛି, ଧର୍ମ ହେଉଛି ଶକ୍ତି, ଧର୍ମରେ ତାକତ୍ ରହିଥାଏ। ତୁମେମାନେ ଜାଣିଛ, ଏହି ଲକ୍ଷ୍ମୀନାରାୟଣ କେତେ ତାକତବାନ ଥିଲେ, କିନ୍ତୁ ଭାରତବାସୀ ନିଜର ଧର୍ମକୁ ହିଁ ଜାଣିନାହାନ୍ତି। କାହାର ମଧ୍ୟ ବୁଦ୍ଧିରେ ଆସୁନାହିଁ ଯେ ନିଶ୍ଚିନ୍ତ ଭାବରେ ଭାରତରେ ଏମାନଙ୍କର ଧର୍ମ ଥିଲା, କିନ୍ତୁ ନିଜ ଧର୍ମକୁ ନ ଜାଣିବା କାରଣରୁ ଧର୍ମହୀନ ହୋଇଯାଇଛନ୍ତି। ଧର୍ମରେ ଆସିବାରୁ ତୁମେ କେତେ ପ୍ରକାର ତାକତ୍ ରହୁଛି। ତୁମେ କଳିଯୁଗୀ ପାହାଡ଼କୁ ଉଠାଇ ଗୋଲ୍ଡେନ୍ ଏଜେଡ୍ ଦୁନିଆର ବା ସତ୍ୟଯୁଗର ସ୍ଥାପନା କରୁଛ, ଭାରତକୁ ସୁନାର ପାହାଡ଼ କରିଦେଉଛ। ସେଠାରେ ତ ଖଣିମାନଙ୍କରେ ଢେର ସୁନା ଭରପୁର ରହିବ, ସୁନାର ପାହାଡ଼ ଥିବ, ତାହା ପୁଣି ତୁମେ ଖୋଳିବ, ସୁନାକୁ ତରଳାଇ ସେଥିରେ ଇଟା ତିଆରି ହେବ। ଘର ତ ବଡ଼ ବଡ଼ ଇଟାରେ ହିଁ ହେବ ନା। ମାୟା ମଛନ୍ଦରର ଖେଳ ମଧ୍ୟ ଦର୍ଶାଯାଇଥାଏ, ତାହା ସବୁ ହେଉଛି କାହାଣୀ। ବାବା କହୁଛନ୍ତି, ସେସବୁର ସାରାଂଶ ମୁଁ ତୁମମାନଙ୍କୁ ଶୁଣାଉଛି, ଦେଖାଉଛନ୍ତି। ଧ୍ୟାନରେ ଦେଖିଲି, ମୁଁ ହୀରାନୀଳାର ଝୁଲି ପୂର୍ଣ୍ଣ କରି ନେଇଯାଉଛି, କିନ୍ତୁ ଧ୍ୟାନକୁ ତଳକୁ ଖସିଲେ କିଛି ନାହିଁ, ଖାଲି ହାତ। ସେହିପରି ତୁମର ମଧ୍ୟ ହେଉଛି, ଏହାକୁ କୁହାଯାଉଛି ଦିବ୍ୟ ଦୃଷ୍ଟି, ଏଥିରେ କିଛି ନାହିଁ। ସଂସାରରେ ଭକ୍ତମାନେ କେତେ ନିଷ୍ଠାର ସହ ନୌଧା ଭକ୍ତି ମଧ୍ୟ କରୁଛନ୍ତି। ଭକ୍ତିର ମାଳା ଅଲଗା, ଜ୍ଞାନମାଳା ଅଲଗା, ରୁଦ୍ରମାଳା ଏବଂ ବିଷ୍ଣୁମାଳା ଅଛି ନା, ତାହା ପୁଣି ହେଉଛି ଭକ୍ତିର ମାଳା। ଏବେ ତୁମେ ରାଜତ୍ୱ ପାଇବା ପାଇଁ ପାଠ ପଢ଼ୁଛ, ତୁମର ବୁଦ୍ଧି ଯୋଗ ଶିକ୍ଷକ ଏବଂ ରାଜତ୍ୱ ସହିତ ଅଛି। ଯେପରି ଯିଏ କଲେଜରେ ପାଠ ପଢ଼ୁଛନ୍ତି ତ ତାଙ୍କର ବୁଦ୍ଧି ଯୋଗ ଶିକ୍ଷକଙ୍କ ସହିତ ରହିଥାଏ, ବାରିଷ୍ଟର ନିଜେ ପାଠ ପଢ଼ାଇ ନିଜ ସମାନ କରିଥାନ୍ତି, ଏହି ବାବା ନିଜେ ତ ଶିକ୍ଷକ ରୂପେ ତୁମକୁ ପଢ଼ାଉଛନ୍ତି, କିନ୍ତୁ ନିଜେ ରାଜା ହେଉନାହାନ୍ତି। ଏହା ହେଉଛି ଏଠିକାର ଆଶ୍ଚର୍ଯ୍ୟ, ଏହା ତୁମର ଆଧ୍ୟାତ୍ମିକ ପାଠପଢ଼ା ଅଟେ। ତୁମର ବୁଦ୍ଧି ଯୋଗ ଶିବ ବାବାଙ୍କ ସହିତ ଅଛି, ତାଙ୍କୁ ହିଁ ନଲେଜ୍ ଫୁଲ୍ ଅର୍ଥାତ୍ ଜ୍ଞାନର ସାଗର କୁହାଯାଉଛି।
ଭଗବାନ ଉବାଚ। ଭଗବାନ ହିଁ ଜ୍ଞାନର ସାଗର, ସୁଖର ସାଗର, ଶାନ୍ତିର ସାଗର ଅଟନ୍ତି। ସେ ହିଁ ଆସି ତୁମମାନଙ୍କୁ ସମ୍ପତ୍ତି ଦେଉଛନ୍ତି। ଏହି ପାଠପଢ଼ା ହେଉଛି ତୁମର 21 ଜନ୍ମ ପାଇଁ, ତେଣୁ କେତେ ଭଲ ଭାବରେ ପଢ଼ିବା ଦରକାର। ନୂଆ ଦୁନିଆର ସ୍ଥାପନା ପାଇଁ ଏହି ଆଧ୍ୟାତ୍ମିକ ପାଠପଢ଼ା ବାବା ଗୋଟିଏ ଥର ଆସି ପଢ଼ାଉଛନ୍ତି। ନୂଆ ଦୁନିଆରେ ଏହି ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ବାବା କହୁଛନ୍ତି, ମୁଁ ବ୍ରହ୍ମା ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛି। ଯେତେବେଳେ ଏହି ଧର୍ମ ଥିଲା ସେତେବେଳେ ଅନ୍ୟ କୌଣସି ଧର୍ମ ନଥିଲା। ଏବେ ଆଉ ସବୁ ଧର୍ମ ଅଛି, ସେଥିପାଇଁ ତ୍ରିମୂର୍ତ୍ତି ଚିତ୍ର ଉପରେ ମଧ୍ୟ ତୁମେ ବୁଝାଉଛ। ବ୍ରହ୍ମାଙ୍କ ଦ୍ୱାରା ଏବେ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ଯେଉଁ ଧର୍ମ ପ୍ରାୟ ଲୋପ ହୋଇଯାଇଛି ଏବେ ନାହିଁ। କହୁଛନ୍ତି ମଧ୍ୟ, ମୁଁ ନିର୍ଗୁଣହାର, ମୋ ପାଖରେ କୌଣସି ଗୁଣ ନାହିଁ, ଆପେ ହିଁ ତରସ୍ପରୋଇ ଅର୍ଥାତ୍ ଆମ ଉପରେ ଦୟା କର, ଏକଥା ମଧ୍ୟ କହିଥାନ୍ତି। ତେବେ ନିଶ୍ଚିନ୍ତ ଏହା ପରମାତ୍ମାଙ୍କୁ ନିର୍ଦ୍ଦେଶ କରୁଛି ନା, ଯେ ତୁମେ ହିଁ ଦୟାର ସାଗର, ଆମକୁ ଦୟା କର, ଆମ ଭିତରେ ଗୁଣ ଭରି ଦିଅ। ବାବା ଆସିଛନ୍ତି ସନ୍ତାନମାନଙ୍କର ଦୁଃଖକୁ ସମାପ୍ତ କରି 100 ଶତକଡ଼ା ସୁଖ ଦେବା ପାଇଁ, କେତେ ଦୟା କରୁଛନ୍ତି। ତୁମେ ଭାବୁଛ ଆମେ ବାବାଙ୍କ ପାଖକୁ ଆସିଛୁ, ତେଣୁ ବାବାଙ୍କଠାରୁ ସମ୍ପୂର୍ଣ୍ଣ ସୁଖ ନେବାକୁ ହେବ। ତାହା ହେଉଛି ସୁଖଧାମ, ଏହା ହେଉଛି ଦୁଃଖଧାମ। ଏହି ଚକ୍ରକୁ ମଧ୍ୟ ଭଲ ଭାବରେ ବୁଝିବାକୁ ହେବ। ଶାନ୍ତିଧାମ ସୁଖଧାମକୁ ମନେ ପକାଇ ଅନ୍ତମତି ସ୍ୱଗତି ଅର୍ଥାତ୍ ଅନ୍ତିମ ସ୍ମୃତି ଅନୁସାରେ ଜନ୍ମ ହୋଇଯିବ। ଶାନ୍ତିଧାମକୁ ମନେ ପକାଇଲେ ନିଶ୍ଚୟ ଶରୀର ଛାଡ଼ିବାକୁ ପଡ଼ିବ, ତେବେ ତ ଆତ୍ମାମାନେ ଶାନ୍ତିଧାମକୁ ଯାଇପାରିବେ। ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କାହାର ମଧ୍ୟ ସ୍ମୃତି ନ ଆସୁ, ଏକଦମ ବୁଦ୍ଧିର ଲାଇନ୍ କ୍ଲିୟର୍ ହେବା ଆବଶ୍ୟକ। ଏକମାତ୍ର ବାବାଙ୍କୁ ମନେ ପକାଇଲେ ଭିତରେ ଭିତରେ ଖୁସିର ପାରଦ ଚଢ଼ିଥାଏ। ଏହି ପୁରୁଣା ଦୁନିଆରେ ତ ଅଳ୍ପକାଳ କ୍ଷଣଭଙ୍ଗୁର ସୁଖ ଅଛି, ଏହି ସୁଖ ତ ସାଥିରେ ଯିବ ନାହିଁ। ସାଥିରେ ଅବିନାଶୀ ଜ୍ଞାନରତ୍ନ ହିଁ ଯିବ, ଅର୍ଥାତ୍ ଏହି ଜ୍ଞାନରତ୍ନର ଆୟ ହିଁ ସାଥିରେ ଯିବ, ଯାହାକୁ ପୁଣି ତୁମେ 21 ଜନ୍ମ ପ୍ରାରବ୍ଧ ରୂପରେ ଭୋଗ କରିବ। ହଁ, ବିନାଶୀ ଧନ ମଧ୍ୟ ତାଙ୍କ ସହିତ ଯିବ ଯେଉଁମାନେ ବାବାଙ୍କୁ ସାହାଯ୍ୟ କରୁଛନ୍ତି। ବାବା ଆସିଛନ୍ତି ସମସ୍ତଙ୍କର ଭଲ କରିବା ପାଇଁ। ରାବଣ ତ ସମସ୍ତଙ୍କୁ ଦୁର୍ଗତିକୁ ନେଇଯାଉଛି, ରାମ ସମସ୍ତଙ୍କୁ ସଦ୍ଗତିକୁ ନେଇଯାଉଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ବାବାଙ୍କର ସ୍ମୃତି ଦ୍ୱାରା ଅପାର ସୁଖର ଅନୁଭବ କରିବା ପାଇଁ ବୁଦ୍ଧିର ଲାଇନ୍ କ୍ଲିୟର ଅର୍ଥାତ୍ ସ୍ୱଚ୍ଛ ରହିବା ଦରକାର। ତୁମମାନଙ୍କର ଯୋଗ ଯେତେବେଳେ ଅଗ୍ନିର ରୂପ ଧାରଣ କରିବ ସେତେବେଳେ ହିଁ ଆତ୍ମା ସତପ୍ରଧାନ ହୋଇପାରିବ। 2 ନମ୍ବର ପଏଣ୍ଟ, ବାବା ତୁମକୁ କଉଡ଼ି ବଦଳରେ ରତ୍ନ ଦେଉଛନ୍ତି। ଏହିଭଳି ଭୋଳାନାଥ ବାବାଙ୍କ ଠାରୁ ନିଜର ଭାଗ୍ୟ ରୂପୀ ଝୁଲାମୁଣିକୁ ଭରପୁର କରିବାକୁ ହେବ। ଶାନ୍ତିରେ ରହିବାର ପାଠ ପଢ଼ି ସଦ୍ଗତିକୁ ପ୍ରାପ୍ତ କରିବାକୁ ହେବ। ବରଦାନ, 3 ପ୍ରକାରର ବିଜୟର ପଦକ ପ୍ରାପ୍ତ କରି ସଦା ବିଜୟୀ ହୁଅ। ବିଜୟମାଳାରେ ଉଚ୍ଚ ନମ୍ବର ପ୍ରାପ୍ତ କରିବା ପାଇଁ ପ୍ରଥମେ ନିଜ ଉପରେ ବିଜୟୀ, ତାପରେ ସମସ୍ତଙ୍କ ଉପରେ ବିଜୟୀ ଏବଂ ପ୍ରକୃତି ଉପରେ ମଧ୍ୟ ବିଜୟୀ ହୁଅ। ଯେତେବେଳେ ତୁମକୁ ଏହି 3 ପ୍ରକାରର ବିଜୟର ପଦକ ପ୍ରାପ୍ତ ହୋଇଯିବ ସେତେବେଳେ ଯାଇ ବିଜୟମାଳାର ଦାନା ହୋଇପାରିବ। ସ୍ୱ ଉପରେ ବିଜୟୀ ହେବା ଅର୍ଥାତ୍ ନିଜର ବ୍ୟର୍ଥ ଭାବନା ଏବଂ ବ୍ୟର୍ଥ ଚାଲିଚଳନକୁ ଶ୍ରେଷ୍ଠ ଭାବନା ଓ ଶୁଭ ଭାବନା ଦ୍ୱାରା ପରିବର୍ତ୍ତନ କରିବା। ଯେଉଁମାନେ ଏହିଭଳି ନିଜ ଉପରେ ବିଜୟୀ ହୋଇଥାନ୍ତି ସେଇମାନେ ହିଁ ଅନ୍ୟମାନଙ୍କ ଉପରେ ବିଜୟ ପ୍ରାପ୍ତ କରିନିଅନ୍ତି। ତେବେ ପ୍ରକୃତି ଉପରେ ବିଜୟ ପ୍ରାପ୍ତ କରିବା ଅର୍ଥାତ୍ ବାୟୁମଣ୍ଡଳ ଉପରେ ଏବଂ ଅଶୁଦ୍ଧ ବିଚାର ଉପରେ ତଥା ସ୍ଥୂଳ ପ୍ରକୃତିର ସମସ୍ୟା ଗୁଡ଼ିକ ଉପରେ ମଧ୍ୟ ବିଜୟୀ ହେବା। ସ୍ଲୋଗାନ, ନିଜର କର୍ମେନ୍ଦ୍ରିୟମାନଙ୍କ ଉପରେ ପୂର୍ଣ୍ଣ ଉପରେ ରାଜ୍ୟ କରୁଥିବା ଆତ୍ମାମାନେ ହିଁ ସଚ୍ଚା ରାଜଯୋଗୀ ଅଟନ୍ତି। ଓମ୍ ଶାନ୍ତି।